पूर्व भाग रे जदि पायखाना हुए आसिबो मारात्मक रोग अग्निकोण रे जदि पायखाना हुए स्वामी स्त्री रे कलह घरे मध्य देखा जाए अनेक प्रकार समस्या सहित कैरियर व्यवसाय ए सब क्षेत्र रे मध्य समस्या देखा जाइते कोण आपणक घरे भी अशांति लागि रहउची गृह सदस्य मानक भितरे बारंबार भूल बुझाबणा होउची तेबे जानि नियंतु केउ नकारात्मक शक्ति जोगु एभळी होइथाय आमे जेतेबे घरटिए निर्माण करूचे जेतेबेळे द्वार निर्माण करूचे सेथिप्रति जदि दृष्टि न देउचे भूल स्थानरे द्वार रहिले घरे अशांति आसिथाय ता सहित ऐशान्य कोणरे सीढ़ी रहिले मध्य अशांति आसिथाय एवं नैऋत्य कोणरे दक्षिण पश्चिम नैऋत्य कोणरे जदि पायखाना रहे दक्षिण भागरे पायखाना रहे तबे मध्य घरे अशांति आसिथाय दक्षिण पश्चिम नैऋत्य कोण रे जदि पायखाना रहे तबे पितृदोष मध्य देखा देथाय से कारणरु घरे अनेक प्रकार अशांति ओ कलह देखा देथाय बुझा बणारे मध्य समस्या देखा देथाय तबे केमिति पाइबे नकारात्मक ऊर्जारु मुक्ति कोण करिबे वास्तुर उपाय आसंतु जानिबा तबे ए कारणरु तो समस्या देखा दउजे अशांति देखा दउजे तुर आमे केमिति पाइबा मुक्ति अशांतिरु मुक्ति पाया पाई करंतु ए महा उपाय कौन करिबे प्रतिदिन घरे गंगा जल छिंचन करिबे सकाळ उठला परे गंगा जल छिंचि देबे एवं प्रति शनिवार सामान्य लूण पानी रे घर को पोछिबे शनिवार दिन दक्षिण पश्चिम नैऋत्य कोण रे जेहेतु पायखाना अछि ताकु व्यवहार करिबा परे ताकु भल भाव रे सुखिला रखिया पाई चेष्टा करिबे जेमि ओदा चिपचिपका न रहुए ଏବଂ ସଫା ସୁତୁରା ରଖିବେ ଫିନାଇଲ୍ ଠିକ୍ ଭାବରେ ପକାଇକିରି ଜୀବାଣୁ ମୁକ୍ତ କରେଇବେ ଦକ୍ଷିଣ ଭାଗରେ ଯେଉଁ ପାଇଖାନା ଅଛି ତାର ମଧ୍ୟ ସେଇ ସ୍ଥିତିକୁ ଦେଖିବା ପାଇଁ ପଡ଼ିବ କେବେ ହେଲେ ଯେମିତି ପାଣି ନ ରୁହେ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଘରୁ ଅଳନ୍ଦି ପ୍ରତି ଶନିବାର ସଫା କରିବାକୁ ପଡ଼ିବ ଅଳିଆ ଅଳନ୍ଦୁ ଆବର୍ଜନା କେବେ ହେଲେ ଘରେ ରଖିବା କଥା ନୁହେଁ ତା ମଧ୍ୟ ହେଉଛି ଅଶାନ୍ତିର କାରଣ ଯେଉଁ କାରଣକୁ ଦେଖି ହୁଏନି କିନ୍ତୁ ଅନୁଭବ କରିହୁଏ ତା ସହିତ ଦ୍ୱାର ଯଦି ଭୁଲ ସ୍ଥାନରେ ରହିଛି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି କଳସ ବସାଇ ଦିଅନ୍ତୁ ଶୁଭଫଳ ମିଳିବ ସଫଳତା ମିଳିବ ଅଶାନ୍ତି ମଧ୍ୟ ଦୂର ହୋଇଯିବ ପ୍ରତିଦିନ ଘରେ ସକାଳୁ ବଜରଙ୍ଗ ବାଣ ଗାୟତ୍ରୀ ମନ୍ତ୍ର ବିଷ୍ଣୁ ସହସ୍ରନାମ ଲଲିତା ସହସ୍ରନାମ ପାଠ କରିବା ଦ୍ୱାରା ଅଥବା ଶୁଣିବା ଦ୍ୱାରା ବଜାଇବାର ବ୍ୟବସ୍ଥା କରିବା ଦ୍ୱାରା ସକାଳୁ ସନ୍ଧ୍ୟାବେଳେ ଲକ୍ଷ୍ମୀଙ୍କର ବାସ ହେବ ଅକାଳ ମୃତ୍ୟୁ ହ୍ରାସ ହେବ ଏବଂ ସର୍ବଶାନ୍ତି ମିଳିବ ସର୍ବସୁଖ ମିଳିବ ତେଣୁ ଆମେ ଏହିସବୁ ଉପାୟ ଯଦି ଆମେ କରିବା ତେବେ ଭୁଲ ଜାଗାରେ ଦ୍ୱାର ରହିଛି ନୈଋତ୍ୟ କୋଣରେ ପାଇଖାନା ରହିଛି କି ନୈଋତ୍ୟ କୋଣ ବୃଦ୍ଧି ହୋଇଯାଇଛି ଏବଂ ଦକ୍ଷିଣ ଭାଗରେ ପାଇଖାନା ରହିଛି ଏସବୁ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା ଏହିସବୁ ଉପାୟ କରିକି ସାଧାରଣ ଉପାୟ କରିକି ମୁକ୍ତି ପାଇବା ଏବେ ତ ବୈଜ୍ଞାନିକ ପଦ୍ଧତିରେ ବହୁତ ଉପାୟ ହେଲାଣି ଆଣ୍ଟି କ୍ୟାନ୍ସର ଆଣ୍ଟିବ୍ୟାକ୍ଟେରିଆ ଏସବୁ ଟ୍ରିଟମେଣ୍ଟ କରି ମଧ୍ୟ ଘରକୁ ଠିକ୍ କରିହେବ କୌଣସି ସମସ୍ୟା ହେବ ନାହିଁ ତଥାପି ବି ଆମେ ଆମର ସାଧାରଣ ଭାବରେ ଗାଁ ଗାଉଁଲିରେ ସହରରେ ସାଧାରଣ ଏଇ ଛୋଟିଆ ଛୋଟିଆ ଉପାୟ କରି ମଧ୍ୟ ଆମେ ସୁଖ ସମୃଦ୍ଧି ଲାଭ କରିପାରିବା ଭୁବନେଶ୍ୱରରୁ ସୁନ୍ଦତା ମିଶ୍ର ନ୍ୟୁଜ୍ 18 ଲୋକାଲ୍।